ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମ କରି ପାଇଯିବେ। ଧନ୍ୟବାଦ। ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳାରେ ଦୀର୍ଘ-ଉ-କାର ଯୋଗ। ହ୍ରସ୍ୱ-ଉ-କାର ଏବଂ ଦୀର୍ଘ-ଉ-କାର ଦୁହିଁଙ୍କର ଉଚ୍ଚାରଣ ସମାନ ହୋଇଥାଏ। କ ରେ ଦୀର୍ଘ ଉ-କୁ, ଖ ରେ ଦୀର୍ଘ ଉ-ଖୁ, ଗ ରେ ଦୀର୍ଘ ଉ-ଗୁ, ଘ ରେ ଦୀର୍ଘ ଉ-ଘୁ, ଚ ରେ ଦୀର୍ଘ ଉ-ଚୁ, ଛ ରେ ଦୀର୍ଘ ଉ-ଛୁ, ଜ ରେ ଦୀର୍ଘ ଉ-ଜୁ, ଝ ରେ ଦୀର୍ଘ ଉ-ଝୁ, ଟ ରେ ଦୀର୍ଘ ଉ-ଟୁ, ଠ ରେ ଦୀର୍ଘ ଉ-ଠୁ, ଡ ରେ ଦୀର୍ଘ ଉ-ଡୁ, ଢ ରେ ଦୀର୍ଘ ଉ-ଢୁ, ଣ ରେ ଦୀର୍ଘ ଉ-ଣୁ, ତ ରେ ଦୀର୍ଘ ଉ-ତୁ, ଥ ରେ ଦୀର୍ଘ ଉ-ଥୁ, ଦ ରେ ଦୀର୍ଘ ଉ-ଦୁ, ଧ ରେ ଦୀର୍ଘ ଉ-ଧୁ, ନ ରେ ଦୀର୍ଘ ଉ-ନୁ, ପ ରେ ଦୀର୍ଘ ଉ-ପୁ, ଫ ରେ ଦୀର୍ଘ ଉ-ଫୁ, ବ ରେ ଦୀର୍ଘ ଉ-ବୁ, ଭ ରେ ଦୀର୍ଘ ଉ-ଭୁ, ମ ରେ ଦୀର୍ଘ ଉ-ମୁଁ, ଜ ରେ ଦୀର୍ଘ ଉ-ଜୁ, ର ରେ ଦୀର୍ଘ ଉ-ରୁ, ଳ ରେ ଦୀର୍ଘ ଉ-ଳୁ, ସ ରେ ଦୀର୍ଘ ଉ-ସୁ, ସ ରେ ଦୀର୍ଘ ଉ-ସୁ, ସ ରେ ଦୀର୍ଘ ଉ-ସୁ, ହ ରେ ଦୀର୍ଘ ଉ-ହୁ, କ୍ଷ ରେ ଦୀର୍ଘ ଉ-କ୍ଷୁ, ୟ ରେ ଦୀର୍ଘ ଉ-ୟୁ, ଲ ରେ ଦୀର୍ଘ ଉ-ଲୁ। ଦୀର୍ଘ-ଉ-କାର ଯୋଗ କରି କିଛି ଶବ୍ଦ ଆମେ ଗଠନ କରିବା। ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ନଦୀ କୂଳ, ନଳକୂପ, ତୋଳି, ମୂଳା, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।